ବୁଲୁଛ? ଖେଳ ପରା ସ୍ମୃତି ଭାଇ ଚା ଟିକେ ପିଇବ କି? ଆଚ୍ଛା ଚା ଅଛି ଚା। ସତ୍ୟଜିତ ହଉ ଭାଇ, ଆଜି ପାର୍ଟିଟା କେମିତି ଲାଗିଲା? ମାନେ ଖେଳ ବହୁତ ଭଲ ହେଲା, ବହୁତ ମଜା ଲାଗିଲା ନା? ଏତେ ମାନେ ଏକ୍ସିଲେଣ୍ଟ ହେଲା, ଚା କଫି ଖାଇବା ପୁରା ମାନେ ପ୍ୟାକେଜଟା ଏକଦମ ଝକା ଆସିଥିଲା। ଛୁଆ ଭଲ ଲାଗିଲା ତମକୁ? ଏଇପଟେ ଆସ, ଏଇପଟେ ଆସ, ଭଲ ଲାଗିଲା ନାଇଁ? ମଜା ଆସିଲା ନା? ହଁ କ'ଣ ସମସ୍ତଙ୍କୁ ଭଲ ଲାଗିଲା ଆଉ ଏନ୍ଜୟ କଲେ ଖାଇବା। ଚାଲ ଯିବା ଘରକୁ, ଡ୍ରାଇଭ କରିକି ଯିବା। ବାଏ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଥ୍ୟାଙ୍କ ୟୁ।